नमस्कार अर्गस अपडेट को स्वागत करुछु अधुरी प्रथमे हेडलाइंस। अफगानिस्तान समस्या को नहीं आज बसव सर्वदलीय बैठक, विभिन्न राजनैतिक दल को स्थिति अवगत कराइबे वैदेशिक मंत्री, भारतीयों को किपर उद्धार करा से नहीं होगा आलोचना। राज्य में कोरोना मृत्यु लगुनी ब्रेक, आज पुणि 69 जीवन नेला महामारी, 24 घंटे 849 नुआ पॉजिटिव, 18 वर्ष रु कम वयस्क 130 संक्रमित चिन्हट। जेई मेन परीक्षा आरंभ, कोरोना कटकणा भितरे परीक्षा देउछन्ते छात्र छात्री, दुईटी शिफ्ट रे चलीछि एग्जाम, ओडिसार 20 सहर रे 41 टी केन्द्र। केन्द्रापड़ा पुलिस दबंगिरी, परेशविद श्रीकांत नायकों को केन्द्रापड़ा मेडिकल बलपूर्वक उठाई एसीबी मेडिकल आनी पुलिस, चिकित्सा अवहेला अभियोग आणिले श्रीकांत। आज बसव श्रीमंदिर नूतन परिचालना कमिटी बैठक, अध्यक्षता करेंगे गजपति महाराज दिव्य सिंह देव। सेवायत पिला आदर्श गुरुकुल और श्रीमंदिर ऐतिह्य करिडर प्रकल्प नहीं हेबो आलोचना। एवं बाहरीन आसुची ओडिया श्रमिकों मृतदेह, ओडिशा पठाइबारे सहायता कले बाहरीन ओडिया समाज प्रतिष्ठाता अध्यक्ष डॉक्टर अरुण कुमार प्रधान। बाहरीन थिबा अन्य ओडिया भाई भोनी निज समस्या जणाइबा पाई कले निवेदन। आसिया संपूर्ण खबर को, अफगानिस्तान समस्या नहीं आज बसव सर्वदलीय बैठक, विभिन्न राजनैतिक दल को स्थिति अवगत कराइबे वैदेशिक मंत्री एस जयशंकर। वैदेशिक स्तर में भारतर भूमिका को नहीं बैठक आलोचना करा, विशेषकर अफगान स्थान में फसी रही भारतीयों को किपर उद्धार करा से नहीं आलोचना करा। तबे अफगान स्थिति को नहीं केन्द्र सरकार विभिन्न पर्यायर अनेक गुरुत्वपूर्ण बैठक कर 17 अगस्त रे कैबिनेट सुरक्षा कमिटी रो बैठक करी प्रधानमंत्री निज देशर नागरिकों सुरक्षार सह फेराई आने को जोर धरिथिला। तबे तालिबान रे बदली स्थिति को नहीं अनेक राष्ट्र निज निजर रणनीति प्रस्तुत करुछन्ते। वर्तमान सुधा भारत सरकार 600 रु अधिक लोकों अफगान रु उद्धार करिछन्ते। प्रतिदिन एयरफोर्स दुईटी युद्ध विमान द्वारा लोकों भारत अणा जा लोकों काबुल स्थानांतर कर मिशन को ऑपरेशन देवी शक्ति नाम रे नामित करा जाय छे। ए बाबत रे अधिक सूचना पाई हम सहित गगन विश्वालम रिपोर्टर जोड़े रहिछन्ते फोन लाइन रे। गगन, आज सर्वदलीय बैठक बसिब, निर्धारित समय कोन रही छे एवं बैठक टी केते गुरुत्व बहन करू छे, ता सहित केउ केउ प्रसंग रे आलोचना करा जिवो? लगातार भारत सरकार जो रही ऑपरेशन देवी शक्ति को निश्चित भाव त्वरान्वित करिवार लागिछन्ते। आज मध्य इंडियन आसुचंती निश्चित भाव भारत सरकार जो स्ट्राटेजी आगो को पढ़ुचंती एवं भारत सरकार कौन पॉलिसी अपनी विगत दिन में क्यों राष्ट्र सहित समझौता करा जाय छी एनी निश्चित भाव विस्तृत भाव में विरोधी दलों सहित आलोचना करा जिवो। एवं भारत स्ट्राटेजी नहीं कि आज वैदेशिक व्यापार मंत्री एस जयशंकर जो रही निश्चित भाव विरोधी दलों आगे सरकार रणनीति रखिए। प्रधानमंत्री निर्देश वैदेशिक व्यापार मंत्रालय को मंत्री उत्तर रखे जहां टाइमिंग फिक्स कर मात्र शेषम 11 ये टाइमिंग फिक्स कर सब संसदीय दल नेता उपस्थित रहेंगे जहां इनफर्मेशन आसूसी विजेड रु पिनाक मिश्र ए बैठक में सामिल हो पारती तेज निश्चित भाव सब दल टीएमसी सामिल हे एआईएडीएमके जो भारत बर्ष जो सब अपोजिशन संसदीय दल नेता मान रही उभय गृह से बैठक में सामिल हे जो संसदीय व्यापार मंत्री प्रहलाद जोशी बैठक में उपस्थित रही पारती प्रधानमंत्री हूं तो उपस्थित रही पारती तेज निश्चित भाव 17 अगस्त देखिए कैबिनेट सुरक्षा कमिटी बैठक होता प्रधानमंत्री जोर देते किभर भाव में देशर नागरिकों सुरक्षार सहित फेरा पार बर्तमान सुधा मैं देखिए प्रतिदिन दुईटी जो आम एयरपोर्ट विमान रही डिप्लॉय कर 600 रु अधिक लोकों आम उद्धार कर सारे तेनाली वर्तमान परिस्थित में आग को कौन भारत सरकार रणनीति ने विरोधी पाखु किसी परामर्श ग्रहण कर सरकार नेते गगन दासत भारतीयों को किपर सुरक्षित भाव उद्धार करा जिवो, ये नहीं पूरा पूरी ब्लूप्रिंट किभली प्रस्तुत करा जाउछे?
ଦେଖନ୍ତୁ ନିଶ୍ଚିତ ଭାବେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ରହିଛି। ପ୍ରତିଦିନ ଆପଣ ଜାଣିଥିବେ ପ୍ରତିଦିନ ଦୁଇଟି ଏୟାରପୋର୍ଟର ସ୍ୱତନ୍ତ୍ର ବିମାନ ସେଠାରୁ ଅଣାଯାଉଛି ଏବଂ ସମ୍ପୂର୍ଣ୍ଣ ଯୋଉ କାବୁଲ ଏୟାରପୋର୍ଟ ଦେଖିଲେ ବର୍ତ୍ତମାନ ପାକିସ୍ତାନ ଠାରୁ ଆରମ୍ଭ କରିକି ଚୀନ ପର୍ଯ୍ୟନ୍ତ ସମସ୍ତେ ସେମାନେ ତା ଉପରେ ନଜର ରଖିଛନ୍ତି, କାହିଁକିନା ପାକିସ୍ତାନର ଯୋଉ ଆତଙ୍କବାଦୀ ସଂଗଠନ ଗୁଡିକ ବର୍ତ୍ତମାନ ଆକ୍ଟିଭ ହେଇଛନ୍ତି। ତେଣୁ ସେମାନେ ମଧ୍ୟ ଚାହୁଁଛନ୍ତି ଯେ କିଭଳି ଭାବେ ଭାରତର କୌଣସି ତ୍ରୁଟି ସାମ୍ନା ଆସୁ, ଯାହାଫଳରେ ସେମାନେ ସିଧାସଳଖ କିଛି ଗୋଟେ ଇଣ୍ଟରଫେୟର କରିବା ପାଇଁ ସୁଯୋଗ ମିଳିବ ସେମାନଙ୍କୁ କାଶ୍ମୀର ବେଲ୍ଟ ଉପରେ। କିନ୍ତୁ ଭାରତ ସରକାର ମଧ୍ୟ ସ୍ପଷ୍ଟ କରିଛନ୍ତି, ଚିଫ୍ ଡିଫେନ୍ସ ଷ୍ଟାଫ୍ ଗତକାଲି ମଧ୍ୟ ମେସେଜ ଦେଇଛନ୍ତି ବିଶ୍ୱ ସମୁଦାୟକୁ, କୌଣସି ଆତଙ୍କବାଦୀ ସଂଗଠନ ଯଦି ଭାରତ ଉପରେ କିଛି ନଜର ପକାଉଛି ତାର ମୁହତୋଡ଼ ଜବାବ ଦିଆଯିବ। ଅନ୍ୟପଟେ ସେଫ୍ ଆଣ୍ଡ ସିକ୍ୟୁର ଭାବରେ କିଭଳି ଭାବେ ତ୍ୱରାନ୍ୱିତ ପ୍ରକ୍ରିୟାରେ ଆମେ ନିଜର ନାଗରିକଙ୍କୁ ଫେରାଇ ଆଣିପାରିବୁ, ବିଭିନ୍ନ ରାଷ୍ଟ୍ର ସହିତ ପ୍ରଧାନମନ୍ତ୍ରୀ ବାରମ୍ବାର ଆଲୋଚନା କରୁଛନ୍ତି ଏବଂ ସିଧାସଳଖ ଯେହେତୁ ଆମେରିକା କଣ୍ଟ୍ରୋଲରେ ବର୍ତ୍ତମାନ କାବୁଲ ଏୟାରପୋର୍ଟରେ ରହିଛି, ତେଣୁ ଆମେରିକା ସହିତ ମଧ୍ୟ ଯୋଉ ଆମର ବାଇଲେଟେରାଲ ରିଲେସନସିପ୍ ରହିଛି ସେହି ଆଧାରରେ ଆମେରିକାର ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ଭାରତ ସରକାର ମଧ୍ୟ ଅନ୍ୟ ରାଷ୍ଟ୍ର ସହଯୋଗ କରିନି। କିନ୍ତୁ ଭାରତ ପାଖରେ ଯଥେଷ୍ଟ ପରିମାଣରେ ଯୁଦ୍ଧାସ୍ତ୍ର ଅଛି ଏବଂ ନିଜର ନାଗରିକଙ୍କୁ ଫେରାଇ ଆଣିବାର ଅଭିଜ୍ଞତା ମଧ୍ୟ ବିଗତ ଦିନରେ ଅଛି ଭାରତ ସରକାର ପାଖରେ। ତେଣୁ ଭାରତ ସରକାର ମଧ୍ୟ ବର୍ତ୍ତମାନ ଷ୍ଟେପ୍ ଯୋଉ ନେଉଛନ୍ତି, କାହିଁକିନା ଅନେକ ଗୁଡ଼ିଏ ଇନ୍ଭେଷ୍ଟ ଆମ ସେଠି ରହିଛି, ତେଣୁ ଆଗାମୀ ଦିନରେ ସେଠି କୋଉ ପ୍ରକାରର ସରକାର ଗଠନ ହେବ, ଆଗାମୀ ଦିନରେ ସେମାନେ କୋଉ ଷ୍ଟ୍ରାଟେଜି ନେଇକି ସରକାର ଗଠନ କରିବେ, କାହିଁକିନା ବର୍ତ୍ତମାନ ଦେଖିବେ ଇମ୍ପୋର୍ଟ ଏକ୍ସପୋର୍ଟ ଉପରେ ସେମାନେ ସିଧାସଳଖ ରୁପ ଲଗେଇ ସାରିଲେଣି, ବିଭିନ୍ନ ରାଷ୍ଟ୍ର ଉପରେ ଲଗେଇଛନ୍ତି, ଭାରତ ଉପରେ ମଧ୍ୟ ଲଗେଇଛନ୍ତି। ତେଣୁ ଭାରତ ସରକାର ମଧ୍ୟ ଯଦି କହିବେ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ଆଗକୁ ବଢ଼ୁଛନ୍ତି ମାଧ୍ୟମରେ। ତେବେ ତା ସହିତ ଆଉ ଗୋଟେ କଥା, ଆଉ କିଛି ସମୟ ଯେଉଁ କଥା ଆପଣ କହୁଥିଲେ ଯେ ଆଉ କିଛି ସମୟ ପରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବ, କିନ୍ତୁ ଆମେ ଦେଖିଛୁ ପୂର୍ବରୁ ଯେ ଆଫଗାନିସ୍ତାନ ସ୍ଥିତିକୁ ନେଇ କେନ୍ଦ୍ର ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି, କିନ୍ତୁ ଆଉ କିଛି ସମୟ ପରେ ଯେଉଁ ସର୍ବଦଳୀୟ ବୈଠକ ବସିବ ଏହି ବୈଠକରେ ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କ'ଣ ରହିବ? ଦେଖନ୍ତୁ ମାଧ୍ୟମରେ ସିଧାସଳଖ କହିବାକୁ ଗଲେ ସରକାର ଯେଉଁ ଷ୍ଟେପ୍ ନେଇଛନ୍ତି, ସରକାର ଯେଉଁ ପଲିସି ଆଗକୁ ରଖିଛନ୍ତି, ସେ ଉପରେ ଭାରତ ସରକାରଙ୍କ ପକ୍ଷରୁ ଗୋଟେ ରଖାଯିବ, ଉପସ୍ଥାପନ ରଖାଯିବ ଏବଂ ଜନସଂଖ୍ୟାର ଏ କଥାକୁ ବିରୋଧୀଙ୍କ ଆଗରେ ରଖିବେ ଏବଂ ସମାନ ରୂପେ ବିରୋଧୀ ଯୋଉ କ୍ୱେଶ୍ଚେନ୍ ପୁଟ୍ କରିପାରନ୍ତି, ହୁଏତ କିଛି କ୍ୱେଶ୍ଚେନ୍ ଆସିପାରେ, ତେଣୁ ତାର ମଧ୍ୟ ଉତ୍ତର ରଖିବେ ଏବଂ ବିରୋଧୀଙ୍କ ଠାରୁ ମଧ୍ୟ ପରାମର୍ଶ ନିଆଯାଇପାରେ ଏ ବୈଠକରେ। ନିହାତି ଭାବେ ଏ ବୈଠକ ଉପରେ, ବୈଠକ ପରେ କ'ଣ ନିଷ୍କର୍ଷ ବାହାରୁଛି ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଗଗନ ବିଶ୍ୱାଳ, ଆମ ଦିଲ୍ଲୀ ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ। ଆସିବା ପରବର୍ତ୍ତୀ ଖବରକୁ, ସଂକ୍ରମଣ କମୁଥିଲେ ବି କମୁନି ମୃତ୍ୟୁ ସଂଖ୍ୟା, ଆଜି ପୁଣି 69 ଜଣଙ୍କ ମୁଣ୍ଟ ନେଲା କରୋନା ମହାମାରୀ। ଆଜିର 69 ମୃତ୍ୟୁକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 7,562କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 849 ନୂଆ ଆକ୍ରାନ୍ତ, ଲୋକାଲ କେସ୍ 357 ରହିଥିବା ବେଳେ କ୍ୱାରେଣ୍ଟାଇନ୍ରୁ ରହିଛନ୍ତି 492। ଅନ୍ୟପଟେ ଖୋର୍ଦ୍ଧାରୁ ସର୍ବାଧିକ 313 ଆକ୍ରାନ୍ତ ଚିହ୍ନଟ ହୋଇଥିବାବେଳେ କଟକରୁ 115, ଯାଜପୁର ଓ ଜଗତସିଂହପୁରରୁ 42 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଆଜିର ଆକ୍ରାନ୍ତଙ୍କ ମଧ୍ୟରେ 130 ଜଣ 18 ବର୍ଷରୁ କମ୍ ବୟସ୍କ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଜେଇ ମେନ୍ ପରୀକ୍ଷା ଆରମ୍ଭ ହୋଇଛି, ଦୁଇଟି ସିଫ୍ଟରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ପ୍ରଥମ ସିଫ୍ଟ ପରୀକ୍ଷା 9:00 ଆରମ୍ଭ ହୋଇଥିବା ବେଳେ ଦିନ 12:00 ସରିବ। ସେହିପରି ଦ୍ୱିତୀୟ ସିଫ୍ଟ 3:00 ଆରମ୍ଭ ହୋଇ ସନ୍ଧ୍ୟା 6:00 ପର୍ଯ୍ୟନ୍ତ ଚାଲିବ। ଅଗଷ୍ଟ 26, 27, 31 ଏବଂ ସେପ୍ଟେମ୍ବର 1 ଓ 2 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। କରୋନା କଟକଣା ମଧ୍ୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ଚଳିତ ବର୍ଷ ଦେଶରେ ମୋଟ 7,67,509 ଜଣ ପରୀକ୍ଷାର୍ଥୀ ପଞ୍ଜୀକରଣ କରିଥିବା ବେଳେ ଓଡ଼ିଶାରୁ 26,733 ଜଣ ପରୀକ୍ଷାର୍ଥୀ ପଞ୍ଜୀକରଣ କରିଛନ୍ତି। ପରୀକ୍ଷା ପାଇଁ ଓଡ଼ିଶାର 20 ସହରରେ 41 କେନ୍ଦ୍ର କରାଯାଇଛି। ଖରସ୍ରୋତା ବଞ୍ଚାଅ ଅଭିଯାନରେ ଅନଶନରେ ଥିବା ପରିବେଶବିତ୍ ଶ୍ରୀକାନ୍ତ ନାୟକଙ୍କୁ କେନ୍ଦ୍ରାପଡ଼ା ମେଡିକାଲରୁ ଏସ୍ସିବି ଉଠାଇ ଆଣିଛି ପୋଲିସ। 16 ଦିନ ହେଲା କେନ୍ଦ୍ରାପଡ଼ା ମେଡିକାଲର ବେଡ୍ ଉପରେ ଆମରଣ ଅନଶନରେ ଥିଲେ ଶ୍ରୀକାନ୍ତ। ସେପଟେ ଏସ୍ସିବିରେ ଚିକିତ୍ସା ଅବହେଳାର ଅଭିଯୋଗ ଆଣିଛନ୍ତି ଶ୍ରୀକାନ୍ତ। ଚିକିତ୍ସା ବାହାନାରେ ଏସ୍ସିବି ଆଣିଲେ ହେଲେ ବେଡ୍ଟିଏ ଦେଲେନି, କାଜୁଆଲିଟିରେ ଫୋପାଡ଼ି ଦେଲେ ବୋଲି କହିଛନ୍ତି ଶ୍ରୀକାନ୍ତ। ଏସ୍ସିବିରେ ବି ନିଜ ଅନଶନ ଜାରି ରଖିଛନ୍ତି ଶ୍ରୀକାନ୍ତ। ତାଙ୍କ ପ୍ରତି ହେଉଥିବା ଅବହେଳା ଅଭିଯୋଗ କରିବା ସହ ଓଡ଼ିଶାର ଜନସାଧାରଣ ବିଚାର କରନ୍ତୁ ବୋଲି କହିଛନ୍ତି। ସେପଟେ ଗତକାଲି କେନ୍ଦ୍ରାପଡ଼ା ମେଡିକାଲରୁ ଶ୍ରୀକାନ୍ତଙ୍କୁ ଭେଟିଥିଲେ ବିଜେଡି ନେତା ତେଜେଶ୍ୱର ପରିଡ଼ା।
କଣ ସ୍ୱାସ୍ଥ୍ୟ ବିଗିଡିଛି ତାକୁ ଷୋହଳ ଦିନ ଅନଶନ ପରେ କଟକକୁ ପଠାଇଛନ୍ତି, ଏଠି ଆଣି କାଜୁଆଲିଟିରେ ଫୋପାଡ଼ି ଦେଉଛନ୍ତି ରାସ୍ତା କଡ଼ରେ, ପୁଣି ଆଣିକି ଗୋଟେ ୱାର୍ଡକୁ ଆଣିବେ ବୋଲି ବିଛଣା ଖୋଜୁଛନ୍ତି, ପୁଣି ଆଣିକି ଫୋପାଡ଼ି ଦେଇ ଯାଉଛନ୍ତି କୋଉଠି ମଶା ମେଳରେ। ତେବେ ଓଡ଼ିଶାର ଜନସାଧାରଣ ବିଚାର କରନ୍ତୁ, ଓଡ଼ିଶାର ସେଇ ପରିବେଶବିତ ମାନେ ବିଚାର କରନ୍ତୁ, ପରିବେଶକୁ ଭଲ ପାଉଥିବା ମଣିଷ ମାନେ ବିଚାର କରନ୍ତୁ। ଭିତରକନିକା ଏ ଦେଶର ସମ୍ପଦ ସମ୍ପଦ ନା ନୁହେଁ, ଭିତରକନିକା ଆଗାମୀ ପିଢ଼ି ପାଇଁ ଆବଶ୍ୟକତା କି ନୁହେଁ ତାହା ଆପଣ ବିଚାର କରିବେ। ତେବେ ମେଗା ଜଳ ପ୍ରକଳ୍ପ ନାଁରେ ଭିତରକନିକା ଭଳି ଗୋଟିଏ ପ୍ରାକୃତିକ ବିଭବକୁ ଧ୍ୱଂସ ମୁହଁକୁ ଠେଲି ଦେଉଥିବା ଏ ପ୍ରଶାସକ ଆଉ ସରକାର ଏଥିପାଇଁ ଉତ୍ତରଦାୟୀ ରହିବାର ଆବଶ୍ୟକତା ରହିଛି। ଏହି ହିଂସ୍ରତା ଛାଡ଼ି ଆପଣ ପ୍ରକୃତିସ୍ଥ ହୁଅନ୍ତୁ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ଲେଙ୍କା ଫୋନ୍ ଲାଇନ୍ରେ ଯୋଡ଼ି ରହିଛନ୍ତି। ପ୍ରଭାତ, କେନ୍ଦ୍ରାପଡ଼ା ମେଡିକାଲରୁ ଏସ୍ସିବି ମେଡିକାଲକୁ ଆଣିଲେ, ସେ ପୁଣି ଚିକିତ୍ସା କରିବା ଆଳରେ, ଏଠି ଚିକିତ୍ସା ଆଳରେ ବା ଚିକିତ୍ସା ବାହାନାରେ ତାଙ୍କୁ ହଇରାଣ କରାଯାଉ ନାହିଁ କି? ଦେଖନ୍ତୁ ମାଧୁରୀ, ଯଦି କହିବା ସମାନ ପ୍ରସଙ୍ଗ ରହିଛି, ଯେତେବେଳେ ଗାନ୍ଧୀ ମୂର୍ତ୍ତିଙ୍କ ତଳୁ ତାଙ୍କୁ ଉଠାଇ ଆଣିଥିଲା ପୋଲିସ କେନ୍ଦ୍ରାପଡ଼ା ମେଡିକାଲ ପରିସରରେ, ସେମିତି ଭାବେ ଯୋଉ ଅତି ଦୟନୀୟ ଚିତ୍ର ଭାବେ ତାଙ୍କୁ ଛାଡ଼ି ଦେଇ ଚାଲି ଯାଇଥିଲା, ଯାହାକି ସେ ଗୋଟେ ବେଡ୍ ବି ମିଳିନଥିଲା। ତେବେ ଯେତେବେଳେ ଆମେ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିଥିଲୁ ଏବଂ ପ୍ରଶାସନକୁ ତାଗିଦ କରିଥିଲୁ, ସେହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଗୋଟାଙ୍କ କେନ୍ଦ୍ରାପଡ଼ା ଜିଲ୍ଲାପାଳ ପହଞ୍ଚିଥିଲେ ଏବଂ ତାଙ୍କୁ ଗୋଟେ ବେଡ୍ ମିଳିଥିଲା। ତେବେ ଗତକାଲି ରାତିର ଘଟଣା ଯଦି କହିବା ସମାନ ସ୍ଥିତି, ତାଙ୍କୁ ସିଧାସଳଖ ଉଠାଇ ନିଆଯାଇଛି ଯୋଉ ଅତର୍କିତ ଭାବେ। ତେବେ ଯଦି କହିବା ଏସ୍ସିବି ମେଡିକାଲକୁ ତାଙ୍କୁ ସ୍ଥାନାନ୍ତରିତ, ଜଣେ 16 ଦିନ ଧରି ଆମରଣ ଅନଶନ କରିଥିବା ଜଣେ ପରିବେଶବିତ୍, ଜଣେ ସାମାଜିକ କର୍ମୀଙ୍କୁ କିଭଳି ଭାବେ ପ୍ରଶାସନ କିଭଳି ଭାବେ ସମ୍ମାନ ଦେଉଛି ଆପଣ ସିଧାସଳଖ ଜାଣିପାରୁଥିବେ। ଏ ଚିତ୍ର ଶ୍ରୀକାନ୍ତ ନାୟକଙ୍କୁ ବାରମ୍ବାର ଏଭଳି ଭାବରେ ତାଙ୍କୁ ହଇରାଣ ହରକତ କରାଯାଉଛି, ତାଙ୍କ ଯୋଉ ମାନସିକ ସ୍ତରରେ ତାଙ୍କୁ ଭାଙ୍ଗି ଦେବା ପାଇଁ, ତାଙ୍କର ଯୋଉ ବ୍ରତ ଭାଙ୍ଗି ଦେବା ପାଇଁ ସିଧାସଳଖ ପ୍ରଶାସନ ଉଦ୍ୟମ କରୁଛି। ତେବେ ସିଏ ମଧ୍ୟ ନିଜ ଜିଦ୍ରୁ ଅଟଳ ଅଛନ୍ତି, କାରଣ ତାଙ୍କର ଗୋଟେ ଜିଦ୍ ରହିଛି, ଖରସ୍ରୋତା ନଦୀ ବଞ୍ଚାଅ, ଏବଂ ଯୋଉ ଖରସ୍ରୋତା ନଦୀକୁ ନେଇ ସିଏ 16 ଦିନ ହେବ, ଆଜକୁ 17 ଦିନ ହେବ ବର୍ତ୍ତମାନ ଆମରଣ ଅନଶନରେ ଅଛନ୍ତି। ତେବେ ତାଙ୍କୁ ନେଇକି କଟକ ଯୋଉ କଟକ ହସ୍ପିଟାଲରେ ଯଦି ତାଙ୍କୁ ବେଡ୍ ନ ମିଳିଛି, ତେବେ ତାଙ୍କୁ ଗୋଟେ ନେଇକି ଗୋଟେ ଦୟନୀୟ ଚିତ୍ର ଭାବେ ତାଙ୍କୁ ନେଇ ଗୋଟେ ବରଗଛ ମୂଳେ ଫୋପାଡ଼ି ଦେଇ ଆସିବା କେତେ ଦୂର ସମୀଚୀନ ଘଟଣା ସାଧାରଣ ଜନତା ଜାଣିପାରୁଥିବେ, ଦର୍ଶକମାନେ ମଧ୍ୟ ଜାଣିପାରୁଥିବେ। ଏଭଳି ସ୍ଥିତି ଯଦି ଆଗକୁ ଆସେ, ତେବେ ଜଣେ ସାମାଜିକ କାର୍ଯ୍ୟ କରିବା ପାଇଁ ସାଧାରଣ ଜନତା ଆଗ୍ରହର ହେଇପାରିବେନି। ତେବେ ଏଠି ଗୋଟେ ତାଲିବାନୀ ଶାସନ ଚାଲିଛି ବୋଲି କହିବା ଅତ୍ୟୁକ୍ତି ବୋଲି ମାଧୁରୀ। ନିହାତି, ଯେତେବେଳେ ଜଣେ ସ୍ୱର ଉଠାଉଛନ୍ତି ସାମାଜିକ କର୍ମୀ ଭାବେ, ପରିବେଶବିତ୍ ଯେତେବେଳେ ସ୍ୱର ଉଠାଉଛନ୍ତି ଲୋକଙ୍କ ସମସ୍ୟାକୁ ଯେତେବେଳେ ସାମ୍ନାକୁ ଆଣୁଛନ୍ତି, ଯେତେବେଳେ ଅନଶନରେ ବସିଛନ୍ତି ପ୍ରତିବାଦ କରୁଛନ୍ତି, ଆଉ ସେ ପୁଣି ଭିନ୍ନ ଢଙ୍ଗରେ ପ୍ରତିବାଦ କରୁଛନ୍ତି, ତ ଏଠି ଲୋକେ କ'ଣ ପ୍ରତିବାଦ କରିପାରିବେ ନାହିଁ? ଆଉ ସରକାର ନିଜ ମନ ଇଚ୍ଛା କାମ ଚଳାଇଥିବେ, କିନ୍ତୁ ଲୋକଙ୍କର ସୁବିଧା ସୁଯୋଗ କଥା ବୁଝିବେ ନାହିଁ। ସେଇ ସମାନ ପ୍ରସଙ୍ଗ ରହିଛି, ଯୋଉଠି ଯାହାକି ଆଜି ଗୋଟେ ପ୍ରକାର ପରିତାପର ବିଷୟ ପାଲଟୁଛି। କେନ୍ଦ୍ରାପଡ଼ାର ସାମାଜିକ କର୍ମୀ ଶ୍ରୀକାନ୍ତ ନାୟକ ନୁହନ୍ତି, ଆମେ ମଧ୍ୟ ଅନେକ ସମୟରେ ଅନେକ ସାମାଜିକ କର୍ମୀମାନଙ୍କୁ ଏଭଳି ଦୁର୍ବ୍ୟବହାର ଶିକାର ହୋଇଥିବାର ଦେଖୁଛେ, କାରଣ ଏଠି ପ୍ରଶାସନ ହୁଅନ୍ତୁ କିମ୍ବା ରାଜନେତା ହୁଅନ୍ତୁ ଏଠି ମୁହଁ ଖୋଲୁନାହାନ୍ତି। ଯଦିଓ କହିବା ସେଇ ଆଳି ଅଞ୍ଚଳର ଯେ ବିଧାୟକ ଅଛନ୍ତି ପ୍ରତାପ କେଶରୀ ଦେଓ, ତାଙ୍କର ମଧ୍ୟ କ'ଣ ରହିଛି ପାରିବା ପଣିବା, କାରଣ ସିଏ ମଧ୍ୟ ଶ୍ରୀକାନ୍ତ ନାୟକ ମଧ୍ୟ ତାଙ୍କୁ ଭୋଟ ଦେଇ ନିର୍ବାଚିତ କରିଥିଲେ, ସେ ମଧ୍ୟ ସେ ଅଞ୍ଚଳର ଜଣେ ବିଧାୟକ ଅଛନ୍ତି। ତେବେ ସମସ୍ତ ରାଜନେତା ଦଳ ଦେଖିବାକୁ ଭେଟିବାକୁ ତାଙ୍କୁ ଯାଇଛନ୍ତି ଶ୍ରୀକାନ୍ତ ନାୟକଙ୍କୁ, ଏହି ପରିପ୍ରେକ୍ଷୀରେ ଆଜିର ବିଧାୟକଙ୍କର କ'ଣ ରହୁଛି ପାରିବା ପଣିଆ। ତେବେ ଅନ୍ୟ ପକ୍ଷରେ ତାଙ୍କୁ ବେଡ୍ ଦିଆଗଲାନି, ଯଦି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ ନେତୃତ୍ୱରେ ତାଙ୍କୁ ରେସ୍କ୍ୟୁ କରାଗଲା, ସେ ଗୁରୁତର ଅବସ୍ଥାରେ ଥିଲେ ତେବେ ତାଙ୍କୁ କିଭଳି ଭାବେ ନେଇ ତାଙ୍କୁ ବେଡ୍ ମିଳିବାର ଆବଶ୍ୟକତା ଅଛି, ଉତ୍ତମ ଚିକିତ୍ସା କରିବା ପାଇଁ ଆବଶ୍ୟକତା ରହିଛି। ସମାନ ପ୍ରସଙ୍ଗ ଯଦି କହିବା, ସମାନ ସ୍ଥିତି କହିବା, ଏ ଗୋଟେ ପ୍ରକାର ମାନେ ଅତି ପରିତାପର କଥା ପାଲଟୁଛି, କାରଣ 16 ଦିନରେ ଜଣେ ଆମରଣ ଅନଶନ କରିଥିବା ଯୋଉ ସାମାଜିକ କର୍ମୀଙ୍କୁ କିଭଳି ଦୁର୍ବ୍ୟବହାର କରାଯାଉଛି। ତେବେ ଘଟଣାସ୍ଥଳରେ ମଧ୍ୟ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ସାମାଜିକ ସଂଗଠନ ବର୍ତ୍ତମାନ ଶ୍ରୀକାନ୍ତଙ୍କ ପାଖରେ ପହଞ୍ଚି ସାରିଛନ୍ତି ଏବଂ ସେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଯେ କି ପ୍ରଶାସନର ଯୋଉ ପାରିବା ପଣିଆ ନେଇ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପାରିବା ପଣିଆ ନେଇ ଏବଂ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରୁଛନ୍ତି। ଏଠି ରାଜନୀତି କରିବା ପାଇଁ ଶ୍ରୀକାନ୍ତ ବସିନଥିଲେ, ଏଠି ଗୋଟେ ପ୍ରକାର ସମସ୍ୟା ଥିଲା ଯେ କି କେନ୍ଦ୍ରାପଡ଼ାର ଯୋଉ ହାର୍ଟ କୁହାଯାଉଛି, ଭିତରକନିକା
ବଞ୍ଚାଅ ଏବଂ ହେନ୍ତାଳ ବଣ ବଞ୍ଚାଅ ଅଭିଯାନରେ ସେ ସାମିଲ ହୋଇଥିଲେ। ତ ସମାନ ପ୍ରସଙ୍ଗ ଯେତେବେଳେ କହିବା ସମସ୍ତେ ସାଧାରଣ ଜନତାଟିଏ ନିଶ୍ଚିତ ଭାବେ ଶ୍ରୀକାନ୍ତଙ୍କ ପାଇଁ ମନ ଦୁଃଖ କରୁଛି। ତେବେ ସେହି ପରିପ୍ରେକ୍ଷୀରେ ପ୍ରଶାସନ କ'ଣ ପାଇଁ ଚୁପ୍ ବସିଛି ଏବଂ କାଲି ରାତି ଅଧରେ ଉଠାଇ ନେଇକି ସିଧାସଳ ଗୋଟେ ବରଗଛ ମୂଳେ ଛାଡି ଦେଇ ଆସିଛି। ଯେଉଁ କଥା ଆପଣ କହୁଥିଲେ ଯେ ଏଠାରେ ନେତା ମନ୍ତ୍ରୀ ବା ବିଧାୟକ ଯେଉଁ ରହିଛନ୍ତି ସ୍ଥାନୀୟ ବିଧାୟକ ସେ ମଧ୍ୟ ଚୁପ୍ ରହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 16 ଦିନ ବିତି ଯାଇଥିଲେ ସୁଦ୍ଧା ଏବେ ସୁଦ୍ଧା ସେ ଆସି ଭେଟି ନାହାନ୍ତି ବା ତାଙ୍କ ସହିତ କୌଣସି ବି ଆଲୋଚନା କରିନାହାନ୍ତି। ଇଏ ତ ଗୋଟେ ବଡ଼ ବିଡ଼ମ୍ବନାର ବିଷୟ। କିନ୍ତୁ ଯେଉଁ କଥା ଆଉ ଗୋଟେ କଥା ଆପଣ ସାମ୍ନାକୁ ଆଣିଲେ ଯେ ଜିଲ୍ଲା ପ୍ରଶାସନ ଦାୟିତ୍ୱରେ ନିଆଯାଇଥିଲା, ତାଙ୍କୁ ହସ୍ପିଟାଲକୁ ରେଫର କରାଗଲା, କିନ୍ତୁ ସେଠାରେ କାହିଁକି ଏଭଳି ତାଙ୍କୁ ନେଗ୍ଲେକ୍ଟ କରାଗଲା? ତ କେଉଁଠି ନା କେଉଁଠି ଯେତେବେଳେ ପ୍ରତିବାଦ କରିବେ ଲୋକଙ୍କର ସମସ୍ୟାକୁ ନେଇ ଲୋକେ କ'ଣ ପ୍ରତିବାଦ କରିପାରିବେ ନାହିଁ? ଦେଖନ୍ତୁ, ଇଏ ଯୋଉ ଚିତ୍ର ରହିଛି ଖରସ୍ରୋତା ସଂଗ୍ରାମ ସମିତିର ଯୋଉ ସାଧାରଣ ଜନତାଙ୍କୁ ପୋଲିସ ଉଠାଇ ନେଇଥିଲା, ଅତର୍କିତ ଭାବେ ବିଜେପି ନେତା ଯିଏ ଥିଲେ ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା ତାଙ୍କୁ ମଧ୍ୟ ଉଠାଇ ନେଇଯାଇଥିଲା। ଏଭଳି ସମାନ ପ୍ରସଙ୍ଗ ରହିଛି ଯେତେବେଳେ ସାଧାରଣ ଜନତା ସାଥିଲେ ସେହି ସମୟରେ ପ୍ରଶାସନ ବର୍ତ୍ତମାନ 144 ଦୁଇ ମାସ ଧରି ଜାରି ରଖିଛି। ତେବେ ଶ୍ରୀକାନ୍ତ ନାୟକ ଯିଏ ଥିଲେ ପରିବେଶବିତ, ପରିବେଶ ଉପରେ ସବୁବେଳେ ତାଙ୍କର ଚିନ୍ତା ଥିଲା, ନିଜ ପରିବାରକୁ ପଛରେ ପକାଇ ସେ ଯେତେବେଳେ ପରିବେଶକୁ ସୁରକ୍ଷା ଦେବା ପାଇଁ ନଦୀ ବଞ୍ଚା ଆନ୍ଦୋଳନରେ ବସିଥିଲେ। ଆମରଣ ଅନୁସାରେ ଗୋଟେ ପରିତାପର ବିଷୟ ପାଟିଲା ଯୋଉଦିନ 15 ତାରିଖ ଥିଲା, ଯେ କି କହିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ସେ ଅନଶନରେ ବସିଥିଲେ, ତାଙ୍କୁ ମଧ୍ୟ ଅତର୍କିତ ଭାବେ ପୋଲିସ ଜୋତା ପିନ୍ଧିକିନି କିଭଳି ଭାବେ ଚଢି ଅତର୍କିତ ଦୃଶ୍ୟ ଆମେ ମଧ୍ୟ ଦେଖେଇଥିଲେ, ଆମ ଆମ ଅର୍ଗସ ନ୍ୟୁଜ ମାଧ୍ୟମରେ ଦେଖେଇଥିଲେ, ତାଙ୍କୁ ଉଠାଇ ଆଣିଥିଲା। ଏବଂ ମେଡିକାଲ ପରିସର ସେଇଭଳି ଭାବେ ଆଜିର ଯୋଉ ଚିତ୍ର ରହିଛି କଟକ ଏସ୍ସିବି ମେଡିକାଲ ପରିସର ଚିତ୍ର ଯାହା ରହିଛି ସମାନ ଚିତ୍ର ଥିଲା। କେନ୍ଦ୍ରାପଡ଼ା ମେଡିକାଲ ପରିସରରେ ତାଙ୍କୁ ଫୋପାଡ଼ି ଦେଇକି ପଳାଇ ଯାଇଥିଲା। ଇଏ ଗୋଟେ ସ୍ଥିତି ମାଧୁରୀ କହିବା ନିଶ୍ଚିନ୍ତ ଭାବେ କେନ୍ଦ୍ରାପଡ଼ା ପାଇଁ ଗୋଟେ ସ୍ଥିତି। କେନ୍ଦ୍ରାପଡ଼ା କହିବା ନେତା ମାଳମାଳ, କିନ୍ତୁ ଜନତା ଭାଲ ସାମାଜିକ କର୍ମୀ ଏଠି ସୁରକ୍ଷା ପାଉନି। ଏଠି ସାମ୍ବାଦିକ ଆକ୍ରମଣ ଘଟଣାଠୁ ଆରମ୍ଭ କରି ଅନେକ ସମସ୍ୟା କେନ୍ଦ୍ରାପଡ଼ା ହିଁ ଉପୁଜୁଛି, କାରଣ କେନ୍ଦ୍ରାପଡ଼ାରେ ଯୋଉ ରହିଛନ୍ତି ନେତାମାନେ ରହିଛନ୍ତି ସେମାନେ ଚୁପ୍ ବସିଛନ୍ତି। ଏଠି ପ୍ରଶାସନର ରହିଛି ତାଗିଦ ରହିଛି, ଯୋଉ ପ୍ରଶାସନ ତାଗିଦକୁ ନେଇ ଶ୍ରୀକାନ୍ତ ବର୍ତ୍ତମାନ ସେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ସେ କଥା କହିପାରୁନାହାନ୍ତି କିଭଳି ଭାବେ ଚିତ୍ର ରହିଛି। କିନ୍ତୁ ଯେତେବେଳେ କେନ୍ଦ୍ରାପଡ଼ାବାସୀ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେଭଳି ସମୟରେ କାହିଁକି କେନ୍ଦ୍ରାପଡ଼ା ପ୍ରଶାସନ ବା ଜିଲ୍ଲା ପ୍ରଶାସନ କାହିଁକି କୌଣସି ପଦକ୍ଷେପ ନେଉନାହାନ୍ତି, କାହିଁକି କୌଣସି ପ୍ରକାର ହସ୍ତକ୍ଷେପ କରୁନାହାନ୍ତି, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ବହୁତ ବହୁତ ଧନ୍ୟବାଦ। କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ଲେଙ୍କା ଆମ ସହିତ ଯୋଡ଼ି ରହିଥିଲେ। ସମୟ ହୋଇଛି ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ମିଠା ଦୋକାନ ନାଁରେ GST ଦାଖଲ କରିନଥିବା ନେଇ ନୋଟିସ୍, 71,19,627 GST ଦାଖଲ ହୋଇନଥିବା ନେଇ ନୋଟିସ୍ରେ ଉଲ୍ଲେଖ। ଭଦ୍ରକ ଧାମନଗର କୋଠର ଛକରେ ଥିବା ମା ମଙ୍ଗଳା ସୁଇଟ୍ ଷ୍ଟଲ୍ରେ ଏମିତି ନୋଟିସ୍ ଆସିଛି। ମିଠା ଦୋକାନୀ ମାଲିକ ଅଭିଜିତଙ୍କ ଆକାଉଣ୍ଟ ଥିବା ଅସୁରାଳି ୟୁକୋ ବ୍ୟାଙ୍କ ଆନ୍ଧ୍ରପ୍ରଦେଶ ବିକ୍ରିକର ବିଭାଗ ପକ୍ଷରୁ ଏକ ଚିଠି ଆସିଛି, ଯେଉଁଥିରେ ଅଭିଜିତଙ୍କ ନାମରେ 2 ବ୍ୟବସାୟିକ ପ୍ରତିଷ୍ଠାନ GST ବାବଦରେ 71,19,627 ପୈଠ କରିନଥିବା ଉଲ୍ଲେଖ ରହିଛି। ଏପରି ନୋଟିସ୍ ସହିତ ଅଭିଜିତଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସିଜ୍ କରାଯାଇଥିବା ବେଳେ ଅଭିଜିତ ଏବେ ଚିନ୍ତାରେ ପଡ଼ିଛନ୍ତି। ଏ ସମ୍ପର୍କରେ ସେ ଧୂସୁରୀ ଥାନାରେ ଅଭିଯୋଗ କରିବା ସହିତ ସତ୍ୟାସତ୍ୟ ଅନୁସନ୍ଧାନ ପାଇଁ ଅନୁରୋଧ କରିଛନ୍ତି। ମୁଁ ଯେଉଁ ବ୍ୟାଙ୍କକୁ ଯାଇଥିଲି ଯେଉଁ 2 ଟଙ୍କା ଉଠିବା ପାଇଁ, ମୋତେ ବ୍ୟାଙ୍କରେ ନୋଟିସ୍ ଦେଲେ ଯେ ଆପଣଙ୍କର GST 72,19,627 ଆସିଛି କୋଡ଼ିଏ ବର୍ଷରେ। ମୁଁ ଯାଇଥିଲି ଭଦ୍ରକ GST Office, ସେ କହିଲେ ଥାନାରେ ରେଫର କରନ୍ତୁ, ଆଉ ଯାଜପୁର ଯେଉଁ ଇନଭେଷ୍ଟିଗେସନ୍ ବ୍ୟୁରୋ ଅଛି ସେଠି ଯାଇ ଦେଖା କରନ୍ତୁ, ସେଠି ସିଏ ସଜେସନ୍ ଦେବେ ଆଉ। ସିଏ ସଜେସନ୍ ଦେଲେ ଥାନାରେ ଏଫ୍ଆଇଆର୍ କରନ୍ତୁ, ଥାନାରେ ଏଫ୍ଆଇଆର୍ କରିଛି ଆଉ। କେଉଁଦିନ କଲେ? କରିଛି 4-5 ଦିନ ହେଲା। ଥାନା ଆଇଏସ୍ କ'ଣ କହିଲେ? କହିଲେ ଯେ ଗୁଣ୍ଟୁରୁ ଯାଇକି ଏଫ୍ଆଇଆର୍ କରିବା ପାଇଁ, ଗୁଣ୍ଟୁରୁ ଯାଇ ଦେଖା କରିବା ପାଇଁ ଆନ୍ଧ୍ର। ଆଜି ଗଜପତି ମହାରାଜ ଦିବ୍ୟ ସିଂହ ଦେବଙ୍କ ଅଧ୍ୟକ୍ଷତାରେ ହେବ ନୂତନ ପରିଚାଳନା କମିଟି ବୈଠକ। 12 ଅଗଷ୍ଟରେ ରାଜ୍ୟ ସରକାର 10 ଜଣିଆ କମିଟି ଗଠନ କରିଥିଲେ। କମିଟିରେ 7 ଜଣ ନୂଆ ମୁହଁ ରହିଥିବା ବେଳେ 3 ଜଣ ଗତ ପରିଚାଳନା କମିଟିର ସଦସ୍ୟ ରହିଛନ୍ତି। 10:30 ନୀଳାଦ୍ରି ଭକ୍ତ ନିବାସରେ ବୈଠକ ଅନୁଷ୍ଠିତ ହେବ। ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପରିଚାଳନା କମିଟିର କାର୍ଯ୍ୟକାରୀ ସ୍ଥାୟୀ ଅଧ୍ୟକ୍ଷ ତଥା ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଜିଲ୍ଲାପାଳ, SP, ଶ୍ରୀମନ୍ଦିର ନୀତି ଓ ଉନ୍ନୟନ ପ୍ରଶାସକଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହିବେ। ବୈଠକ ପୂର୍ବରୁ ମୁଖ୍ୟ ଶାସନ ସଚିବ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ଆଜିର ଏହି ବୈଠକରେ ରତ୍ନଭଣ୍ଡାର ସବ୍କମିଟି, ନୀତି ସବ୍କମିଟି, ଫାଇନାନ୍ସ ସବ୍କମିଟି,
ଲ୍ୟାଣ୍ଡ ସବ୍କମିଟି ଆଦି ଗଠନ ସହ ଅନେକ ସଦସ୍ୟଙ୍କୁ କମିଟିରେ ସ୍ଥାନ ଦିଆଯିବ। ବିଶେଷକରି ସେବାୟତ ପିଲାମାନଙ୍କ ପାଇଁ ଆଦର୍ଶ ଗୁରୁକୁଳ ଉପରେ ମତ ରଖାଯିବ। ଏହାସହ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ କାର୍ଯ୍ୟ ଉପରେ ମଧ୍ୟ ଆଲୋଚନା କରାଯିବ। ରାଜ୍ୟରେ ଦୁର୍ବଳ ରହିଛି ମୌସୁମୀ ବାୟୁ, ତେବେ ଗତ 24 ଘଣ୍ଟାରେ ଉପକୂଳ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି। କେନ୍ଦ୍ରାପଡ଼ା ମାର୍ଶାଖାଇରେ ସର୍ବାଧିକ 64 ମିଲିମିଟର ବର୍ଷା ହୋଇଥିବା ବେଳେ ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରେ ସର୍ବନିମ୍ନ 32 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଜୁନ୍ 1 ରୁ ଅଗଷ୍ଟ 25 ମଧ୍ୟରେ ରାଜ୍ୟରେ 31% କମ୍ ବୃଷ୍ଟିପାତ ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। କେବଳ କୋରାପୁଟ, ମାଲକାନଗିରି ଓ ନୂଆପଡ଼ାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବୃଷ୍ଟିପାତ ହୋଇଛି। ଆଜି 11ଟା ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ବଜ୍ରପାତ ସହ ବର୍ଷା ହୋଇପାରେ। 28 ତାରିଖ ଯାଏ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବାରିପଦା ସହରର ମଧୁବନ ଷ୍ଟାଡିୟମ ସମ୍ମୁଖରେ ହୁତୁ ହୁତୁ ହୋଇ ଜଳିଗଲା ପଲ୍ସର ବାଇକ୍। ସକାଳ 6:30 ସମୟରେ ଘଟିଛି ଏହି ଦୁର୍ଘଟଣା। ଏଥିରେ କୌଣସି ଜନଜୀବନ କ୍ଷତି ହୋଇନଥିବା ବେଳେ ବାଇକ୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବାଇକ୍ଟି ଗେଟ୍ ସମ୍ମୁଖରେ ରଖି ଯୁବକ ଜଣକ ଷ୍ଟାଡିୟମରେ ୱାକିଂ କରୁଥିବା ସମୟରେ ଏଭଳି ଅଘଟଣ ଘଟିଛି। ସର୍ଟ ସର୍କିଟ୍ ଯୋଗୁଁ ଏଭଳି ହୋଇଥାଇପାରେ ବୋଲି ଆକଳନ କରାଯାଉଛି। ବାହାରିନ୍ରୁ ଏୟାର ଇଣ୍ଡିଆ ବିମାନ ଯୋଗେ ଓଡ଼ିଶାକୁ ଆସୁଛନ୍ତି ଶ୍ରମିକଙ୍କର ମୃତଦେହ ଏବଂ ମୃତଦେହ ପଠାଇବାରେ ସହାୟତା କରିଛନ୍ତି ବାହାରିନ୍ ଓଡ଼ିଆ ସମାଜ ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହରାଜ। ଆର୍ଥିକ ଚାପରେ ମାନସିକ ଭାରସାମ୍ୟ ହରାଇ 16 ଅଗଷ୍ଟରେ ଆତ୍ମହତ୍ୟା କରିଥିଲେ ଗଞ୍ଜାମ ଜିଲ୍ଲାର ଜିତୁ ସ୍ୱାଇଁ। ବାହାରିନ୍ରୁ ଆସୁଛି ଓଡ଼ିଆ ଶ୍ରମିକଙ୍କ ମୃତଦେହ, ଆଉ ମୃତଦେହ ପଠାଇବାରେ ସହାୟତା କରିଛନ୍ତି ବାହାରିନ୍ ଓଡ଼ିଆ ସମାଜ ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜ। 16 ଅଗଷ୍ଟରେ ବାହାରିନ୍ର ଏକ ଶ୍ରମିକ ଶିବିରରେ ଆତ୍ମହତ୍ୟା କରିଥିଲେ ଗଞ୍ଜାମ ଜିଲ୍ଲାର ଜିତୁ ସ୍ୱାଇଁ। ଆର୍ଥିକ ଚାପରେ ମାନସିକ ଭାରସାମ୍ୟ ହରାଇ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ତାଙ୍କ ମୃତଦେହ ଓଡ଼ିଶା ଆଣିବାରେ ଅନେକ ସମସ୍ୟା ହେଉଥିଲା, ଏନେଇ ସହାୟତା କରିବାକୁ ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କୁ ଗୁହାରି କରିଥିଲେ ଜିତୁଙ୍କ ଭିଣୋଇ। ଖବର ପାଇବା ପରେ ତୁରନ୍ତ ମୃତଦେହ ପଠାଇବାର ବ୍ୟବସ୍ଥା କରିଥିଲେ ବାହାରିନ୍ରେ ଅବସ୍ଥାପିତ ଓଡ଼ିଆ ଅଧିକାରୀ ତଥା ବିଶ୍ୱ ଓଡ଼ିଶା ସଦ୍ଭାବନା ରାଷ୍ଟ୍ରଦୂତ ଡକ୍ଟର ପ୍ରହରାଜ। ବ୍ୟବଚ୍ଛେଦଠାରୁ ଆରମ୍ଭ କରି ଜନ୍ମମାଟିକୁ ମୃତଦେହ ପଠାଇବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ପ୍ରତ୍ୟକ୍ଷ ଭାବରେ ତଦାରଖ କରିଥିଲେ। ଆଜି ଏୟାର ଇଣ୍ଡିଆ ବିମାନ ଯୋଗେ ଜିତୁଙ୍କ ମୃତଦେହ ଭୁବନେଶ୍ୱରରେ ପହଞ୍ଚିବ ବୋଲି ସେ ସୂଚନା ଦେଇଛନ୍ତି। ଜିତୁଙ୍କ ଶୋକ ସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ଡକ୍ଟର ପ୍ରହରାଜ। ଜିତୁଙ୍କ ପରିବାରକୁ ଉପଯୁକ୍ତ ନ୍ୟାୟ ପ୍ରଦାନ ପାଇଁ ଆମର ସଂଗ୍ରାମ ଜାରି ରହିବ ବୋଲି ସେ କହିଛନ୍ତି। ଏଥିସହ ବାହାରିନ୍ରେ ଥିବା ଅନ୍ୟ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ନିଜ ସମସ୍ୟା ଜଣାଇବା ପାଇଁ ସେ ନିବେଦନ କରିଛନ୍ତି। ଆମ 27 ବର୍ଷୀୟ ଓଡ଼ିଆ ଶ୍ରମିକ ଭାଇ ଜିତୁ ସ୍ୱାଇଁ, ଯିଏ ଗତ 17 ଅଗଷ୍ଟ 2021 ଦିନ ସାମ୍ସ ଅଲମନାର କମ୍ପାନୀର ଶ୍ରମିକ ଶିବିରରେ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଥିଲା, ଆଜି ଦୀର୍ଘ 7 ଦିନର ମୋ ଅଥକ ପରିଶ୍ରମ ପରେ ତାଙ୍କ ମୃତ ଶରୀରକୁ ତାଙ୍କ ଭିଟାମାଟିକୁ ପଠାଇବା ପାଇଁ ବିଭିନ୍ନ ଅଥରିଟି ପାଖରୁ ଆପ୍ରୁଭାଲ୍ସ ମିଳିଯାଇଛି। ତାଙ୍କ ମୃତ ଶରୀର ଏୟାର ଇଣ୍ଡିଆ ବିମାନ ଦ୍ୱାରା 26 ଅଗଷ୍ଟକୁ ଭୁବନେଶ୍ୱର ଏୟାରପୋର୍ଟ ପହଞ୍ଚିବ। ଆତ୍ମହତ୍ୟା କେସ୍ ଯୋଗୁଁ ଏହା ଏକ ଜଟିଳ ପ୍ରୋସେସ୍ ଥିଲା। ତାଙ୍କ ବାପା ଶ୍ରୀ ଡାକ ସ୍ୱାଇଁ, ମା ଏବଂ ଭଉଣୀମାନେ ଅନେକ ଥର ମୋତେ ଫୋନ୍ କରି ବିନତି କରିଥିଲେ ତାଙ୍କ ମୃତ ଶରୀରକୁ ଶୀଘ୍ର ଶେଷ ଦର୍ଶନ ପାଇଁ ତାଙ୍କୁ ଭିଟାମାଟିକୁ ପଠାଇବା ପାଇଁ। ଏହା ବାସ୍ତବରେ ଭାରି ଦୁଃଖଦ ଘଟଣା। ମୁଁ ସମସ୍ତ ପ୍ରବାସୀ ଶ୍ରମିକ ଭାଇମାନଙ୍କୁ ହାତ ଯୋଡ଼ି ପୁଣି ଥରେ ଅନୁରୋଧ କରୁଛି,
ଏପରି ଭୟଙ୍କର ଷ୍ଟେପ୍ ନ ନେବା ପାଇଁ ଯାହାଦ୍ୱାରା ତାଙ୍କ ପରିବାର ସାରା ଜୀବନ କଷ୍ଟ ପାଇବ। ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଆଭେଲେବୁଲ ଅଛି। କୌଣସି ବି ପରିସ୍ଥିତିରେ ଆପଣ ମୋତେ ଆଉ ମୋ ବାହାରିନ୍ ଓଡ଼ିଆ ସମାଜକୁ କଣ୍ଟାକ୍ଟ କରିପାରନ୍ତି ସାହାଯ୍ୟ ପାଇଁ, କିନ୍ତୁ ଏପରି ଷ୍ଟେପ୍ ନ ନିଅନ୍ତୁ। ଡକ୍ଟର ଅରୁଣ କୁମାର ପ୍ରରାସଙ୍କ ଏହି ସହାୟତା ପାଇଁ ତାଙ୍କୁ ଓଡ଼ିଶାର ଅନେକ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନ ତଥା ପୀଡ଼ିତଙ୍କ ପରିବାର ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ପୁଣିଥରେ ଫେରିବା ସେହି ଖବରକୁ। ଖରସ୍ରୋତା ବଞ୍ଚାଅ ଅଭିଯାନରେ ଅନଶନରେ ଥିବା ପରିବେଶବିତ୍ ଶ୍ରୀକାନ୍ତ ନାୟକଙ୍କୁ କେନ୍ଦ୍ରାପଡ଼ା ମେଡିକାଲରୁ ଏସ୍ସିବି ଉଠାଇ ଆଣିଛି ପୋଲିସ। ଷୋହଳ ଦିନ ହେଲା କେନ୍ଦ୍ରାପଡ଼ା ମେଡିକାଲ ବେଡ୍ ଉପରେ ଆମରଣ ଅନଶନରେ ଥିଲେ। ଅନ୍ୟପଟେ ଏସ୍ସିବିରେ ଚିକିତ୍ସା ନାଁରେ ସେମାନଙ୍କୁ ବା ଶ୍ରୀକାନ୍ତଙ୍କୁ ହଇରାଣ କରାଯାଉଥିବା ସେ ଅଭିଯୋଗ ଆଣିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା କଟକର ଆମ ରିପୋର୍ଟର ବିଶ୍ୱଜିତ ଆମ ସହିତ ଜଣେ ରହିଛନ୍ତି। ବିଶ୍ୱଜିତ, ଗୋଟିଏ ପଟେ କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରଶାସନ ତାଙ୍କୁ ଉଠାଇ ନେଲେ ଯେ କିଭଳି ଚିକିତ୍ସା ଉତ୍ତମ ମାନର କରାଯିବ, କିନ୍ତୁ ସେଠାରୁ ତ ଅଭିଯୋଗ ଆସୁଛି ବା ଶ୍ରୀକାନ୍ତ ଯିଏ ରହିଛନ୍ତି ସେ ଅଭିଯୋଗ କରୁଛନ୍ତି ଯେ ସେଠାରେ ତାଙ୍କୁ ଅବହେଳା କରାଯାଉଛି। ନିଶ୍ଚିତ ଭାବରେ ଦେଖନ୍ତୁ, ଖରସ୍ରୋତା ବଞ୍ଚାଅ ଆନ୍ଦୋଳନର ଯିଏ ମୁଖ୍ୟ ଥିଲେ ଶ୍ରୀକାନ୍ତ ନାୟକ, ଯିଏ ଅନଶନରେ ପାଖ 16 ଦିନର ଧରି ଅନଶନ ବସିଥିଲେ, ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଲା ତାଙ୍କୁ କେନ୍ଦ୍ରାପଡ଼ା ହସ୍ପିଟାଲ ପ୍ରଥମେ ନିଆଯାଇଥିଲା। ତା'ପରେ ଅଧିକ ଗୁରୁତର ହେଲା ପରେ ତାଙ୍କୁ ପୁଣି ଏସ୍ସିବିକୁ ଅଣାଯାଇଥିଲା, କିନ୍ତୁ ଏସ୍ସିବି ଆଣିଲା ପରେ ଗୋଟେ ଦୁର୍ଭାଗ୍ୟ ହେଉଛି, ତାଙ୍କର କୌଣସି ୱାର୍ଡ ମିଳିନାହିଁ କି କୌଣସି ଏପର୍ଯ୍ୟନ୍ତ ତାଙ୍କୁ ଚିକିତ୍ସା ମଧ୍ୟ କରାଯାଇନି। ମୁଁ ସେଇଟା ହେଲା ଦୃଶ୍ୟ ଦେଖିବି, ଗଛର ଦୃଶ୍ୟ ଦେଖିବି, ନିଜେ ଶ୍ରୀକାନ୍ତ ଶୋଇଛନ୍ତି। ଆପଣ ତାଙ୍କର ବଡ଼ ଅଭିଯୋଗ କି ମେଡିକାଲରେ ତାଙ୍କୁ ସ୍ୱାସ୍ଥ୍ୟ ସେବାରେ ଯେଉଁ କ'ଣ ଚିକିତ୍ସା ପଦ ଦିଆହେଇନି, କେବଳ ୱାର୍ଡ ୱାର୍ଡ ବୁଲାଯାଉଛି, ଏନେଇକି ସିଧାସଳଖ ପ୍ରତିକ୍ରିୟା ରଖିବା। ଆଜ୍ଞା, ଆପଣ ସରସ୍ୱତା ନଦୀ ବଞ୍ଚା ଆନ୍ଦୋଳନରେ 16 ଦିନ ଧରିକି ରହିଥିଲେ ହଙ୍ଗ ଷ୍ଟ୍ରାଇକ୍ରେ, ଏବେ ପୋଲିସ ଉଠି ଆସିଲା ସେ ମେଡିକାଲ, ଆସିଲା ପରେ କ'ଣ ଦେଖିଲେ ଏବଂ ଚିକିତ୍ସା କ'ଣ କରାଯାଇଛି? ତେବେ କେନ୍ଦ୍ରାପଡ଼ା ହସ୍ପିଟାଲରେ ମୋତେ ସାଲାଇନ୍ ଦିଆଯାଉଥିଲା, ହଠାତ୍ ଡାକ୍ତରଙ୍କ ଅନୁପସ୍ଥିତିରେ ପୋଲିସ ବାହିନୀ ମୋତେ ଉଠାଇ ଆଣିଲେ କାଲି ରାତି 9ଟାରୁ। ଆସିବା କତିରୁ ମୁଁ ଦେଖୁଛି ଟିକେ ବି ଚିକିତ୍ସା ତ କୋଉଠି ମିଳିନି, କିନ୍ତୁ ଯୋଉ ମେଡିସିନ ୱାର୍ଡକୁ ମୋତେ ନେଉଥିଲେ ସେଠି ଲୋକ ପୋକ ମାଛି ଭଳି ପଡ଼ିଛନ୍ତି, ତଳେ ପଡ଼ିଛନ୍ତି। ତେବେ ସେ ଜାଗାରେ ବେଡ୍ ତ ନାହିଁ, ତେବେ ଚିକିତ୍ସା ପାଇଁ ଏଠିକି କ'ଣ ପାଇଁ ଅଣାଗଲା ମୁଁ ବି ସନ୍ଦେହବାନ। ୱାର୍ଡ ୱାର୍ଡ ବୁଲେଇଲେ, ଏଠିକି ଯାଅ ସେଠିକି ଯାଅ କହି କହି ଏପର୍ଯ୍ୟନ୍ତ କୌଣସି ପ୍ରକାର ଚିକିତ୍ସା ମଧ୍ୟ ଆପଣ କରାଯାଇନି? ତେବେ ମେଡିସିନ ୱାର୍ଡକୁ ଅବଶ୍ୟ ମୋତେ ନିଆଯାଇଥିଲା ଯୋଉଠି ଲୋକମାନେ ପୋକ ମାଛି ଭଳି ପଡ଼ିଛନ୍ତି, ସେଠି କେମିତି କ'ଣ ଚିକିତ୍ସା ମୋତେ ମିଳିବ? ମୁଁ ବେଡ୍ ଦେଲେ ବେଡ୍ ମୋତେ ମିଳିନଥିଲା, ଘଣ୍ଟାଏ ପରେ କହୁଥିଲେ ଗୋଟେ ସାଧାରଣ ଲୋକକୁ ବେଡ୍ରୁ କାଢ଼ି ମୋତେ ସ୍ଥାନ ଦିଆଯିବ। ଏଇଟା ଗୋଟେ ଅମାନବୀୟ କଥା, ଏଠି ଯେଉଁ ଶହ ଶହ ଲୋକ ତଳେ ପୋକ ମାଛି ଭଳି ପଡ଼ିଛନ୍ତି ସେଇ ଜାଗାରେ ଗୋଟେ ଅନଶନକାରୀ ଯାଇକି ବେଡ୍କୁ ଅକ୍ତିଆର କରିବ, ଏହା ଗୋଟେ ସଭ୍ୟ ସମାଜରେ ସ୍ପୃହଣୀୟ ନୁହେଁ। କ'ଣ ଚିକିତ୍ସା କରାଯାଇଛି ଯେତେବେଳେ ଆସିଲେଣି ଦୀର୍ଘ ସମୟ? କୌଣସି ଚିକିତ୍ସା ହୋଇନାହିଁ। ଦେହ ସୁସ୍ଥତା କେବଳ ଡାକ୍ତର କହିପାରିବେ, କେନ୍ଦ୍ରାପଡ଼ା ଡାକ୍ତର କହିପାରିବେ, ମୋତେ କାହିଁକି ରେଫର କରିଦେଲେ? ଏଠି ତ ଡାକ୍ତରଙ୍କୁ ଦେଖିବା ପାଇଁ ସୁଯୋଗ ମିଳିନି। ତେବେ କ'ଣ ସୁସ୍ଥତା ଅଛି? କେନ୍ଦ୍ରାପଡ଼ାରୁ ଆସିବା କ'ଣ ଆବଶ୍ୟକତା ଥିଲା? କେନ୍ଦ୍ରାପଡ଼ା ଡାକ୍ତର ହିଁ ଜାଣିଥିବେ, କିନ୍ତୁ ଯେତେବେଳେ ପୋଲିସ ବାହିନୀ ମୋତେ ରେଫରାଲ କାଗଜ ଧରି ଉଠାଇ ଆଣିଲେ, ମୋତେ କେତେ ଡାକ୍ତର ପଦେ କଥା କହିନଥିଲେ କି ଆପଣଙ୍କୁ ଯିବାର ଆବଶ୍ୟକତା ଅଛି, ଏଇଥିପାଇଁ ଯିବାର ଆବଶ୍ୟକତା ଅଛି, ସେମିତିଆ କଥା କିଛି ମୋ ପାଖରେ ସୂଚନା ନାହିଁ। ଆଜ୍ଞା, ନିବେଦିତା ଶୁଣୁଥିଲେ, ମାଧୁରୀ ଯା ଶୁଣୁଥିଲେ କି ଦୀର୍ଘ 16 ଦିନ ଅନଶନ ବସିଥିଲେ ଏବଂ ସେ କହିବା କଥା କି ଯେତେବେଳେ ମେଡିକାଲରେ ପହଞ୍ଚିଲେ ସେ ଗୋଟେ ମାନବିକତା ପରିଚୟ ଦେଖାଇଛନ୍ତି। ତାଙ୍କୁ କୁହାଯାଉଥିଲା ଗୋଟେ ଜେନେରାଲ ବେଡ୍ରୁ ଜଣକୁ ସିଫ୍ଟ କରି ତାଙ୍କୁ ସେଟା ରଖିବେ, କିନ୍ତୁ ସେ ଏଭଳି ଗୋଟେ ଅମାନ୍ୟ ଘଟଣା ବୋଲି ସେ ମଧ୍ୟ ସେ ବେଡ୍କୁ ଗ୍ରହଣ କରିନଥିଲେ ଏବଂ ଗୋଟେ ୱାର୍ଡରୁ ଗୋଟେ ୱାର୍ଡକୁ ବୁଲା ଯାଇଥିଲା। ତାଙ୍କର ଏପର୍ଯ୍ୟନ୍ତ କୌଣସି ଚିକିତ୍ସା ମଧ୍ୟ କରାଯାଇନି, ଯାହାଫଳରେ ମାନବିକତା ସେ ଦେଖାଉଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ତାଙ୍କ ପ୍ରତି ଅମାନବୀୟ କାଣ୍ଡ କରିଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଗତକାଲି ରାତି 9ଟାରୁ ଆସିଛନ୍ତି ସେ କଟକ ମେଡିକାଲକୁ, କିନ୍ତୁ ଏବେ ସୁଦ୍ଧା ତାଙ୍କର କୌଣସି ପ୍ରକାର ଡାକ୍ତରୀ ଚିକିତ୍ସା ହୋଇପାରିନାହିଁ। ବହୁତ ବହୁତ ଧନ୍ୟବାଦ କଟକର ଆମ ରିପୋର୍ଟର ବିଶ୍ୱଜିତ ଆମ ସହିତ ଯୋଡ଼ି ରହିଥିଲେ। ସମୟ ସରିଛି, ବୁଲେଟିନ୍ କୁ ଏଇଠି ରଖୁଛୁ, ନମସ୍କାର।